ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ବହୁତ ଦିନ ହେଲାଣି ଗୁପଚୁପ୍ ଖାଇନଥିଲି। ସେଥିପାଇଁ ମାଆକୁ କହିଥିଲି, ମା, ମୋ ପାଇଁ ଆଜି ଗୁପଚୁପ୍ ନେଇ ଆସିବ। ତ ଜମା ଡେରି ନକରି ମା ମୋ ପାଇଁ ଗୁପଚୁପ୍ ନେଇ ଆସିଥିଲେ। ତ ଗୁପଚୁପ୍ ଦେଖିକି ତ ମୋ ପାଟିରୁ ଖାଲି ଲାଳ ବହୁଥାଏ। ଆଉ ଗୁପଚୁପ୍ ସହିତ ଖଟା ପାଣି ଆଉ ଆଳୁ ଚକଟା, ଅହ କି ମଜାଦାର! ମୁଁ ଖାଏ କି ନ ଖାଏ, ଇଏ ଖାଇବା ପାଇଁ ବ୍ୟସ୍ତ। ମୁଁ କେବେଠୁ ଖାଇନି, ସେଥିପାଇଁ କହିଲି ମୋ ପାଇଁ ଆଣିବ। ଇଏ କିନ୍ତୁ ଜଗିକି ବସିଛି, ମୋ ଆଗରୁ ସିଏ ଖାଇବ। କିନ୍ତୁ ମୁଁ କ'ଣ ତାକୁ ଆଗ ଦେଲି? ଆଗ ମୁଁ ମୋ ପେଟକୁ ଶାନ୍ତି କରିବାକୁ ଲାଗିଲି, ତାପରେ ଯାଇକି ସିନା ତାକୁ ଦେବି। ତ ମୁଁ ଆଉ ଜମା ଡେରି ନ କରିକି ସାଙ୍ଗେ ସାଙ୍ଗେ ଗୁପଚୁପକୁ କଣା କରିକି ସେଥିରେ ଆଳୁ ପୁରେଇ ଖଟା ପାଣି ସହିତ ଖାଇଲି। କି ଟେଷ୍ଟି! ପୁରା ମାନେ ଯେମିତି କୁହନ୍ତିନି, ଆତ୍ମାକୁ ଶାନ୍ତି ମିଳିଲା, ତ ସେଇଆ। ତ ମୁଁ ଶାନ୍ତି କରିସାରିଲା ପରେ ଯାଇ ତାକୁ ଖାଇବାକୁ ଦେଲି। ଆଉ ଦେଖୁନ, ଖାଲି ଦେଇଛି କି ନାହିଁ, ସାଙ୍ଗେ ସାଙ୍ଗେ ଖାଇବାକୁ ଲାଗିଗଲା। ଆଉ ତାପରେ ମୁଁ ତାକୁ ଦବାରେ ଡେରି କରିଦେଲି ବୋଲି ଦେଖନ୍ତୁ କେମିତି ସେ ମୋ ହାତରୁ ଛଡ଼େଇବାରେ ଲାଗିଛି। ଅନେଇକି ବସିଛି, କେମିତି ମୋ ହାତରୁ ସେଇଟା ଛଡ଼େଇକି ସିଏ ଖାଇବ। ମୁଁ କ'ଣ ଜମା ଦବା ଲୋକ? ମୁଁ ଆଗ ଖାଇବି, ତାପରେ ଯାଇ ଯେଉଁ କଥା ନା ଆଉ। ତ ମୁଁ ତାକୁ ଦେଖେଇ ଦେଖେଇ ତାକୁ ଭଲସେ ଆଉ ଟିକେ ବନେଇକି ଖାଇବାରେ ଲାଗିଲି। ଦେଖନ୍ତୁ, ଦେଖନ୍ତୁ, ମୁଁ ଖାଇଛି କି ନାହିଁ, ସିଏ ମୋ ହାତରୁ ଛଡ଼େଇବାରେ ଲାଗିଛି। ଆରେ ଆରେ, ରହ, ମୁଁ ଦେବି ତୋତେ। ଦେଇ ସାରିଲା ପରେ ବି ସିଏ ମୋ ହାତରୁ ଛଡ଼େଇ ଖାଉଛି। ଦେଖୁନ କେମିତି ଲାଷ୍ଟରେ ସିଏ ହାତ ଲଗେଇ ହିଁ ଦେଲା, ସେଇଟା ମୋତେ ଖାଇବାକୁ ଦେଲାନି। ଲାଷ୍ଟରେ ମୁଁ ବାଧ୍ୟ ହେଇକି ତାକୁ ସେଇଟା ଖାଇବାକୁ ଦେଇଦେଲି। ଆଉ ଦେଖୁନ କି ଶାନ୍ତି ତାର! ଯେମିତି ମୁଁ ମୋ ଆତ୍ମାକୁ ଶାନ୍ତି କରିବାରେ ଲାଗିଲି, ସିଏ ବି ସେଇଟାକୁ ପାଇକି ପୁରା ଆତ୍ମା ଶାନ୍ତି। ଗୋଟା ଗୁପଚୁପଟାକୁ ପାଇକି ସିଏ ତ ତା ମନ ଖୁସିରେ ଖାଇବାକୁ ଲାଗିଲା। ଏବେ ମାଆର ପାଳି ସରିଲା। ଆସନ୍ତୁ ଦେଖିବା ତାର ପିଲାମାନଙ୍କର କାରନାମା। ମାନେ କାରନାମା ଏହା ହେଉଛି, ତାଙ୍କର ଖାଇସାରିଲା ପରେ ଡବ୍ଲୁ ଡବ୍ଲୁ ଖେଳ ଚାଲିଥିଲା ଆଉ ମୁଁ ସେଇଟାକୁ ଭିଡ଼ିଓ ବନେଇବାରେ ବ୍ୟସ୍ତ ଥିଲି। କାରଣ ମୁଁ ଭାବିଲି, ଡବ୍ଲୁ ଡବ୍ଲୁ ତ କେବଳ ମଣିଷମାନେ ଖେଳନ୍ତି, କିନ୍ତୁ ବିଲେଇମାନଙ୍କ ମଧ୍ୟରେ ବି ଡବ୍ଲୁ ଡବ୍ଲୁ ଖେଳ ହେଉଛି। ତ ସେଇ ଭିଡ଼ିଓଟାକୁ ମୁଁ ଜମା ବି ମିସ୍ କଲିନି। ସେଇଥିପାଇଁ ସେମାନଙ୍କର ଭିଡ଼ିଓଟାକୁ ମୁଁ ବନେଇଦେଲି ଆଉ ମୁଁ ଦେଖିବାକୁ ଲାଗିଲି କି ଆଜିର ବିଜେତା କିଏ ହେଉଛି, ମାଟିଆ ହେଉଛି ନା ଧଳା ହେଉଛି। ତ ସେମାନଙ୍କର ଖେଳ ସରୁ ହିଁ ନଥାଏ। ଆଉ ମୁଁ କେତେ ଟାଇମ୍ ଅନେଇକି ବସିବି? ଲାଷ୍ଟରେ ବାଧ୍ୟ ହେଇକି ମୁଁ ଶୋଇବାକୁ ପଳେଇଲି ଆଉ ଏତିକି ହିଁ ଭିଡ଼ିଓ ବନେଇଲି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ରହିଲି, ନମସ୍କାର, ଜୟ ଜଗନ୍ନାଥ।